यस सो ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତୃପ୍ତି ଆପଣଙ୍କ ଜୀବନକୁ ଆସିଲା ପରେ ଜୀବନଟା କେମିତି ପରିବର୍ତ୍ତନ ହେଇଛି? ସିଏ ତ ଆପଣ ଭଲ ବନ୍ଧୁ ଥିଲେ, ବହୁତ ଭଲ ବନ୍ଧୁ ଥିଲୁ। କ୍ଲାସମେଟ୍ ବି ଆପଣଙ୍କର, ସିଏ ହଁ ଲଭ୍ ମ୍ୟାରେଜ ଆପଣଙ୍କର, ଲଭ୍ ମ୍ୟାରେଜ। ବାବା ମା ରାଜି ହେଇଗଲେ ସାଙ୍ଗେ ସାଙ୍ଗେ ନା ଟିକେ ଟଣା ଉଟରା ରହିଲା? ଟଣା ଉଟରା କିଛି ରହିନି। ତାଙ୍କ ଘର ଲୋକ ରାଜି ହେଇଗଲେ, ମୋ ଘର ଲୋକ ରାଜି ହେଇଗଲେ। ପ୍ରଥମେ ତାଙ୍କ ଘର ଲୋକ ଟିକେ ଇଏ କରୁଥିଲେ, ତାପରେ ସବୁ ରାଜି। କ'ଣ କମିଥିଲା ବାବୁସାନଙ୍କ କ୍ଷେତ୍ରରେ, କାହିଁକି ଟିକେ ରାଜି ହଉନଥିଲେ? ସ୍କୁଲ ବେଳୁ ଆମର ପ୍ରେମ Bonding. ଆରମ୍ଭ ହେଇଥିଲା। ତ ମୁଁ ସତ୍ୟନଗର ତାଙ୍କ ଘର, ମୁଁ ବରମୁଣ୍ଡାରୁ ସାଇକେଲରେ ଯାଉଥିଲି। ମୁଁ ରାତିରେ ଭୋର 4ଟା ବେଳକୁ ଦେଖା ହୁଏ ତା ସାଙ୍ଗରେ। ତ ଦିନେ ଏମିତି ତାଙ୍କ ଘରେ ଦେଖା ହେଉଥିଲି, ପାଚେରୀ ଡେଇଁକି ଯାଇଥିଲି। ମଶାଣି, ସତ୍ୟନଗର ମଶାଣି କ୍ରସ୍ କରିକି ଯାଇକି ଦେଖା ହେଇଥିଲି। ତାଙ୍କ ବାପା ଦେଖିଦେଇଥିଲେ, ମୋ ଶ୍ୱଶୁର ଦେଖିଦେଇଥିଲେ। ମୋ ଶ୍ୱଶୁର ବି ଏବେ ମୋର ବହୁତ ଭଲ ବନ୍ଧୁ। ଓକେ। ତ ମୋ ଶ୍ୱଶୁର ଦେଖିଦେଇଥିଲେ, ତ ରାଗି ଯାଇଥିଲେ, ତାକୁ ପୁନେ ପଠେଇ ଦେଇଥିଲେ। ଓକେ। ତ ମାମାର ସୁନା ଚୁଡ଼ି ବିକିକି ମୁଁ ପୁଣି ପୁନେ ବି ପଳେଇଥିଲି। ପୁନେରେ ବି ଧରା ପଡ଼ିଯାଇଥିଲି। ଓହ ମାଇ ଗଡ୍।